ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଆଜି ଏକ ଈଶ୍ୱରଙ୍କର ବାକ୍ୟ ନେଇ ଅଳ୍ପ ସମୟ ଶିକ୍ଷା କରିବାକୁ ଯିବା, ଯାହା ଲୁକ ଲିଖିତ ସୁସମାଚାର 17 ଅଧ୍ୟାୟ 25 ପଦରୁ 30 ପଦ ପର୍ଯ୍ୟନ୍ତ। ସେହି ପଦମାନଙ୍କରେ ଆମମାନେ ଦେଖିବାକୁ ପାଉ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ କି ପ୍ରକାର ଘଟିବ ତାହା ମାନେ ଦେଖିବାକୁ ପାଉଅଛୁ। ନହଙ୍କ ସମୟରେ ଯେ ପ୍ରକାର ଘଟିଥିଲା, ତଦ୍ରୂପ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ସମୟରେ ମଧ୍ୟ ଲୋକମାନଙ୍କ ଜୀବନ ମଧ୍ୟରେ ସେହି ପ୍ରକାର ଘଟିବ। ଅନେକ ବିଭିନ୍ନ କାର୍ଯ୍ୟରେ ମତ ହେବେ, ଅନେକ ଘର ନିର୍ମାଣରେ, ଅନେକ ବିବାହ ଦେବାରେ, ଅନେକ ଭୋଜି କରିବାରେ ଏ ସମସ୍ତ ବିଷୟ ଲେଖାଯାଏ। କିନ୍ତୁ ଗୋଟିଏ ବିଷୟ ଯାହା ପରମେଶ୍ୱର ପ୍ରତିଜ୍ଞା କରି କୁହନ୍ତି, ଆମମାନେ ପୁନର୍ବାର ଆଉ ଜଳରେ ଧ୍ୱଂସ କରିବା ନାହିଁ, ଜଳରେ ଆମମାନେ ଧ୍ୱଂସ ହେବା ନାହିଁ। କିନ୍ତୁ ଆହୁରି ତଳପଦମାନଙ୍କରେ ଲେଖାଯାଏ 28 ପଦରୁ 30 ପଦ, ତଦ୍ରୂପ ସେହିପରି ଲଟଙ୍କ ସମୟରେ ମଧ୍ୟ ଘଟିଥିଲା ବୋଲି ଲେଖାଯାଏ। ଲଟଙ୍କ ସମୟରେ ମଧ୍ୟ ଅନେକ ପ୍ରକାର ବ୍ୟଭିଚାର କାର୍ଯ୍ୟ ଚାଲିଥିଲା। ତାହା ମାନେ ପାଠ କରିବା। ଲଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଥିଲା। ଲୋକେ ଭୋଜନପାନ, କ୍ରୟ ବିକ୍ରୟ, ବୃକ୍ଷରୋପଣ ଓ ଗୃହ ନିର୍ମାଣ କରିବାରେ ପ୍ରବୃତ୍ତ ଥିଲେ। କିନ୍ତୁ ଲଟ ସୋଦମରୁ ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା। ମନୁଷ୍ୟପୁତ୍ର ପ୍ରକାଶିତ ହେବା ଦିନ ସେହି ପ୍ରକାର ଘଟିବ। ଏହି ବାକ୍ୟ ସ୍ପଷ୍ଟ ଭାବରେ କୁହେ ଯେ ଲଟଙ୍କ ସମୟରେ ମଧ୍ୟ ଏହି ପ୍ରକାର ହିଁ ଘଟିଥିଲା। ଅନେକ ଲୋକମାନେ ବିଭିନ୍ନ କାର୍ଯ୍ୟରେ ମାତିଥିଲେ। ଆଉ ସ୍ପଷ୍ଟ ଭାବରେ ଏହି ଜାଗାରେ ଗୋଟେ ବିଷୟ ଆମେ ଦେଖିବାକୁ ପାଉଅଛୁ ବର୍ତ୍ତମାନ ପରିସ୍ଥିତି ମଧ୍ୟରେ, ଯେ କ୍ରୟ ବିକ୍ରୟ ପୁଣି ବୃକ୍ଷରୋପଣ ତାହା ଅତି ମାତ୍ରାରେ ଦେଖିବାକୁ ପାଉଅଛୁ। ଏଣୁ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଲୋକମାନେ ରବିବାର ଦିନ ହେଉ, ଉପାସନା ସମୟରେ ମଧ୍ୟ ସେମାନେ କୁହନ୍ତି, ଆଜି ଆମମାନଙ୍କ ପାଇଁ ଏକ ଲାଭ କରିବାର ଦିବସ, ଆଜି ହିଁ ଆମମାନଙ୍କର ଭଲ ବିଜନେସ୍ ହେଇଥାଏ। ଏହିପରିକି ଗାଡ଼ି ଚଳାଚଳ କରୁଥିବା ଡ୍ରାଇଭର ମାନେ ମଧ୍ୟ, ଯେଉଁମାନେ କି ପ୍ରଭୁଙ୍କୁ ପାଇଅଛନ୍ତି, ସେମାନଙ୍କ ବିଷୟରେ ମୁଁ କହିବା ପାଇଁ ଚାହେଁ। ଆଜି ହିଁ ଅନେକ ଭଡ଼ା ଯିବାର ଅଛି, ଅନେକ ଏହି ପ୍ରକାର କହି ଉପାସନା ପରିତ୍ୟାଗ କରିଥାନ୍ତି। କିନ୍ତୁ ଏବ୍ରି 10 ପର୍ବ 25 ପଦ ଅନୁସାରେ ପରମେଶ୍ୱର ଆମମାନଙ୍କୁ କୁହନ୍ତି, ଅନେକ ଉପାସନା ମଣ୍ଡଳୀ ପରିତ୍ୟାଗ କରନ୍ତି। ଏହି ପ୍ରକାର ଲୋକମାନଙ୍କ ପରି ତୁମ୍ଭେ ନ ହୁଅ, ସେମାନଙ୍କ ଠାରୁ ତୁମ୍ଭେ ବାହାରି ଆସ। ଆମମାନେ ସେମାନଙ୍କ ମଧ୍ୟରୁ ବାହାରି ଆସି ପ୍ରଭୁଙ୍କ ନିକଟକୁ ଯିବା ଦରକାର। ତେବେ ହିଁ ଆମମାନେ ପରମେଶ୍ୱରଙ୍କ ଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ଯଦି ଆମମାନେ ଯାଉନାହୁଁ, ତେବେ ନିହାତି ଆମମାନେ ପ୍ରଭୁଙ୍କ ଆଶୀର୍ବାଦ ଋଣା ପଡ଼ିବା। ଯାହା ମାନେ ପରମେଶ୍ୱରଙ୍କର ଉପାସନା ସମୟ ଦେବା କଥା, ସେହି ସମୟରେ ଯଦି ଆମମାନେ ବିଭିନ୍ନ କାର୍ଯ୍ୟ, ଏଇଟା ହିଁ ମୋର ଲାଭଦାୟକ, ଏଇଟା ଦ୍ୱାରା ହିଁ ମୁଁ ବଞ୍ଚୁଛି, ଏହି ପ୍ରକାର ମନେକରି ଆମେ ଯଦି ଯାଉଛୁ, ତେବେ ନିଶ୍ଚିତ ହେଇଥାନ୍ତୁ ଯେ ଆମମାନେ ସେହି ରୋଜଗାର ପଇସା ଦିନେ ଆମମାନଙ୍କର ଉପକାରରେ ଆସେ ନାହିଁ। ଯେକୌଣସି ରୋଗ ବେମାରରେ, ଯେକୌଣସି ଆକ୍ସିଡେଣ୍ଟ ମାଧ୍ୟମରେ ତାହା ନିହାତି ଚାଲିଯାଇଥାଏ। ଏଣୁ ପ୍ରଭୁଙ୍କୁ ସମୟ ଦେଇ ଯଦି ଆମମାନେ ଇନକମ୍ କରୁଛୁ, ତେବେ ତାହା ଦ୍ୱାରା ଆମମାନଙ୍କ ପରିବାର ସୁଖୀ ପରିବାର ହେବ। ଆମମାନେ ପରିତୃପ୍ତ ହେବା, ଶାନ୍ତିରେ ପ୍ରଭୁଙ୍କର ଗୌରବ କରିପାରିବା। ଏଣୁ ଦେଖୁଅଛୁ 30 ପଦରେ, କିନ୍ତୁ ଲଟଙ୍କ ସେହି ସୋଦମ ଗମୋରା ବାହାରି ଯିବା ଦିନ ଆକାଶରୁ ଅଗ୍ନି ଓ ଗନ୍ଧକ ବୃଷ୍ଟି ହୋଇ ସମସ୍ତଙ୍କୁ ବିନାଶ କଲା।
ସେହିପରି ପ୍ରଭୁଙ୍କର ଦ୍ୱିତୀୟ ଆଗମନ ସମୟରେ ମଧ୍ୟ ସେ ଅଗ୍ନି ଗନ୍ଧକ ଏହି ସମସ୍ତ ବୃଷ୍ଟି ବର୍ଷିବ। ସେଥିରୁ ଆମେ ରକ୍ଷା ପାଇପାରୁଛୁ କି? ଲଟ ନିଜ ପରିବାରକୁ ମଧ୍ୟ ରକ୍ଷା କରିପାରିଲେ ନାହିଁ, କାରଣ ପରମେଶ୍ୱର ଆପଣା ବିଷୟରେ ସାବଧାନ ହେବା ପାଇଁ କୁହନ୍ତି। ସେଥିପାଇଁ ଆମେ ନିଜ ପାଇଁ ନିଜ ଯଦି ସାବଧାନ ହେଉଛୁ, ତେବେ ନିହାତି ଆମମାନେ ରକ୍ଷା ପାଇପାରିବା। କାରଣ ନିଜ ବିଷୟରେ ଯଦି ଆମମାନେ ସାବଧାନ ହେଉନାହୁଁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ଫେରୁନାହୁଁ, ତେବେ ନିହାତି ଆମମାନେ ଦିନେ ପ୍ରଭୁଙ୍କ ଠାରୁ ଛଡ଼ାଯିବା। ଏଣୁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଅଳ୍ପ ଶିକ୍ଷା ଦ୍ୱାରା ନିଜକୁ ପ୍ରସ୍ତୁତ ହେବା ପାଇଁ ସାହାଯ୍ୟ କରନ୍ତୁ। ଆମେନ୍।